नमस्कार मु संतोष आपण देखुछंती क्राइम बॉक्स क्राइम जोन रा छाती थरा कहानी रा खुलासा अपराधी को सीक्रेट मिशन रा पर्दाफाश हत्या आत्महत्या बलात्कार रा करुण कहानी सांग को पुलिस अपराधी को छक्का पंजा सह लव सेक्स धोखा को नहीं आमर स्वतंत्र कार्यक्रम क्राइम बॉक्स बड़ मेडिकल रू बड़ गैंगस्टर फेरार हाइदर एवं क्योंठी ए प्रश्न ओडिशा पुलिस को सबुठी पचरा जाउछि। पुलिस ए प्रश्नर उत्तर खोजवा एवं पुलिस पाई गोटे बड़ चैलेंज पलटि जितेबले गैंगस्टर हाइदर चिकित्सा पाई कटक एसीबी मेडिकल को आसीथिला सेतेबले सुरक्षाकर्मी जो माने दायित्व रे थिले सेमानकु बिरियानी रे निशा दे फेरार हो जाइछि। एवं गैंगस्टर हाइदर नाँ अनेक मामला रही पखापाखि चोरी छिंताई सिंधी चोरी अपहरण हत्या भाई पखापाखि 47 मामला रही हार्डकोर क्रिमिनाल जिते बड़े 2017 मसीह झारपुरा जेल रे थिला जेल रे मध्य गैंग वार करिथिला। एवं ए गैंग वार को मात देवाई सेतेबेर जेलर एवं सेतेबेर डीजी हार्डकोर क्रिमिनाल को संबलपुर जेल को पठाई थे। गोटे पटे टीटो आउ गोटे पटे हाइदर दुई ग्रुप भितर होता घमाघट लड़ई एवं ए हाइदर एते हार्डकोर क्रिमिनाल थिला ताकु सुरक्षा देवाई एवं ताठु सुरक्षा पाइबापी ताकु स्थानांतरित करागला। एबे किंतु हाइदर फेरार होगा पर पुलिस को चिंता घरुची पुलिस किभली भाव में फेरार गैंगस्टर को धरव देखिए रिपोर्ट ऑपरेशन हाइदर हाइदर वाशिंगटन केन्द्रापड़े हाइदर को एमती खोजुची पुलिस गैंगस्टर गायब पचरे हो बड़ गेम मिशन हाइदर बड़ मेडिकल रू बड़ गैंगस्टर गायब एवं हाइदर को खोजुची 6 स्पेशल टीम राज्यर सबु एंट्री और एक्जिट पॉइंट नाकाबंदी ब्लॉकिंग चेकिंग करुची पुलिस रेलवे स्टेशन बस स्टैंड सह गली कंदी सबुठी हाइदर को सिविल ड्रेस रे खोजुची ओडिशा पुलिस। तेबे हाइदर फेरार होइछि ना ताकु किए फेरार करिछि ताकु नै एबे उठिछि प्रश्न। ये प्रश्न एथि पय आसुची कारण एसीबी रे अजणा लोकंकु भेटुथला हाइदर खाइबा पीबार आसर भी जमुला जेल रो बाहरे ए सेलिब्रेशन रे हाइदर को कंपनी देउथले हाइदर को जगुथबा कर्मचारी केमिति गायब हेला हाइदर ताकु नै भी प्रश्न। कटक डीसीपी कहउछंती निशा देई पळई गला जेल डीजी कहउछंती थेली देई पळई गला एमिति अनेक प्रश्न एबे समस्तक मनरे। प्रश्न नंबर 1 जेउ बड़ अस्त्रोपचार पई हाइदर कटक एसीबी मेडिकल आसीथला 23 तारीख रु एडमिट हेला परे भी काहे कि हाइदर पाखरे से अस्त्रोपचार एसीबी कर्तृपक्ष करि नथिले। प्रश्न नंबर 2 अजणा अचिन्हा लोकंकु हाइदर को भेटिबा कु दिया जाउथिला काहे कि। प्रश्न नंबर 3 मेडिकल रे ता पाखकु बाहर खाद्य पहुंचुथिला केमिति आउ से खाद्य को पुलिस उपस्थित रे हाइदर खाउथिला केमिति। प्रश्न नंबर 4 हाइदर भली बड़ गैंगस्टर एसीबी मेडिकल रे चिकित्सित होता बेले सुरक्षा दृष्टि मंगलबाग थाना को ये घटना संपर्क में जनागला नहीं कहीं की। प्रश्न नंबर 5 हाइदर आणुवा मगणा बिरीयी को सुरक्षाकर्मी क्या अनुमति में हाइदर सह बसी खाऊ। प्रश्न नंबर 6 हाइदर भली जड़े हार्डकोर क्रिमिनाल को बिना हाथकड़ी में मेडिकल रखा जाता कहीं। प्रश्न नंबर 7 क्या अनुमति में हाइदर पाखे रोटेसन कर ड्यूटी करुले सुरक्षाकर्मी। प्रश्न नंबर 8 हाइदर खाद्य निशा दे फेरार हो जाता कहते कटक डीसीपी जेल डीजी सुरक्षाकर्मी को ठेली हाइदर फेरार हो जाता कथा बयान दे। प्रश्न नंबर 9 फेरार होगा समय हाइदर पाखे जड़े सुरक्षाकर्मी थे अन्य से क्योंटी थे एभली अनेक प्रश्न भितर पुलिस कमिशनर और क्राइमब्रांच एडीजी कहते आम खुब शीघ्र हाइदर को धरव जिला एसपी कमिश्नर ऑफ पुलिस डीसीपी और अन्य सब आम एसटीएफ इत्यादि यूनिट्स एथिरे जहाँ कार्य करने कथा करूँ बहुत शीघ्र आम आशा अच्छू जे ही विल बी नॉट रेलवे रूट्स रोड रूट सब उपरे आमर सतर्कता जारी कराई आउ विभिन्न टीम विभिन्न जगार कार्य चल आउ 5-6 टीम एथिरे ऑलरेडी गत काली ठारु शामिल अच्छा खूब शीघ्र आम चेष्टा कर गिरफ्त करने कमिश्नरेट पुलिस तरफ समस्त प्रचेषा चली विभिन्न जगार सर्वेलांस को बढ़ई दि जाइए डीजीपी सर भी आज एडिशनल डीजी क्राइम आईजीसीआर एवं बसी प्रोग्रेस
ଇନ୍ଭେଷ୍ଟିଗେସନ୍ ପ୍ରୋଗ୍ରେସ୍ କରିଛନ୍ତି। ଆମର ପୁରା ପ୍ରଚେଷ୍ଟା ରହିବ କେମିତି ଯଥାଶୀଘ୍ର ଏ ଯେଉଁ ଭେଟେରାନ୍ କ୍ରିମିନାଲ ହାଇଦରକୁ ଗିରଫ କରାଯାଇପାରିବ। ସେପଟେ ହାଇଦରଙ୍କ ପତ୍ନୀ ଦେଇଛନ୍ତି ବିସ୍ଫୋରକ ବୟାନ। ପୋଲିସ ଜାଣିଶୁଣି ହାଇଦରକୁ ଛାଡ଼ିଛି, ଜୀବନରୁ ମାରିଦେବାକୁ ବଡ଼ ଷଡ଼ଯନ୍ତ୍ର ଚାଲିଛି, ମୋର ପୋଲିସ ଉପରେ ଭରସା ନାହିଁ। ଗ୍ୟାଙ୍ଗଷ୍ଟାର ଖସିଯିବା ପରେ କର୍ତ୍ତବ୍ୟ ଅବହେଳା ପାଇଁ ସାତ ସୁରକ୍ଷା କର୍ମୀଙ୍କୁ ବି ସସ୍ପେଣ୍ଡ କରାଯାଇଛି। ମିଳିଥିବା କ୍ଲୁ ପରେ ରାଜଧାନୀର ମଞ୍ଚେଶ୍ୱର ସହ ହାଇଦରଙ୍କ ସମ୍ପର୍କୀୟଙ୍କ ଘରେ ରେଡ୍ ମାରିଛି ପୋଲିସ। କିଡ଼ନି ଖରାପ, ହାର୍ଟ ଖରାପ, तो सब खराब है, इनकाउंटर के लिए करेंगे। मैं भी भावित हूँ, वही जो पुलिस वाले इनकाउंटर कर देंगे कि मार देंगे। मेरा भरोसा है पुलिस वाले मेरे मर्दों को सही सलामत खोज के लाएंगे। गैंगस्टर एस के हाइदर हत्या दादा बटी टेंडर फिक्सिंग टू नहीं, हाइदर नारे बड़ा बड़ा अपराध। सुलेमान हत्याकांड घटना हाइदर को आजीवन कारादंड दंडादेश होता। 2017 मसीह चारपुरा जेल में ग्यांगवार करने को चेष्टा कर हाइदर, ସେଥିପାଇଁ ରାଜଧାନୀରୁ ସମ୍ବଲପୁର ଜେଲ୍କୁ ସ୍ଥାନାନ୍ତରିତ ହୋଇଥିଲା ହାଇଦର। ସମ୍ବଲପୁରରେ ହିଁ ପୋଲିସ ହାତରୁ ଖସିଯିବା ପାଇଁ ସେ ବ୍ଲୁ ପ୍ରିଣ୍ଟ ତିଆରି କରିଥିଲା। ପୁରା 17 ଦିନର ଯୋଜନା ପ୍ରସ୍ତୁତ କରିଥିଲେ ହାଇଦର ଓ ତାର ଗ୍ୟାଙ୍ଗ। ଗୁପ୍ତାଙ୍ଗରେ ସଂକ୍ରମଣ ହୋଇଥିବା କାରଣରୁ ଜେଲ୍ରୁ ବାରମ୍ବାର ବୁର୍ଲା ମେଡିକାଲକୁ ଚିକିତ୍ସିତ ହେବା ପାଇଁ ଯାଉଥିଲା ହାଇଦର। ଚିକିତ୍ସା ସମ୍ବନ୍ଧିତ ବଡ଼ ଧରଣର ଅସ୍ତ୍ରୋପଚାର ପାଇଁ ହାଇଦରକୁ ଏସ୍ସିବି ମେଡିକାଲକୁ ରେଫର କରିଥିଲେ ଡାକ୍ତର। ହାଇଦର ଏବେ କେଉଁଠି? ये भेटरान क्रिमिनाल को धरिबा पाई ओडिशा पुलिस एवं पूरा प्रस्तुत। आरंभ होइछि मिशन हाइदर। तेबे मिशन हाइदर रो सफलता केबे मिलुछि ताकु ही अपेक्षा नजर पकेबा एक परवर्ती घटना उपरे। त्रिकोणीय प्रेमरो विभत्स हत्या। मामू भणिजीक प्रेम को सही पारिलानी साइको प्रेमिक। सबुबेले जगिला, फोन रे धमक देला एवं ए अब धमक संपर्क रे युवती जनक मध्य थाना रे अभियोग कले एवं पुलिस सेतेबेले ए घटना को हल्का भावरे नेला। ଯୁବକ ଯୁବତୀ ଅର୍ଥାତ୍ ମାମୁଁ ଭଣିଜୀ ଦୁଇଜଣ ଯେତେବେଳେ ବେଳାଭୂମି ବୁଲୁଛନ୍ତି ସେତେବେଳେ ଏ ଦୁଇଜଣଙ୍କୁ ଅସଞ୍ଜତ ଅବସ୍ଥାରେ ଦେଖି ସାଇକୋ ପ୍ରେମିକର ପାଗଳାମୀ ବଢ଼ିଯାଇଥିଲା। ପ୍ରେମିକର ଗୁପ୍ତାଙ୍ଗକୁ କାଟିବା ସହିତ ଯୌନାଙ୍ଗରେ ଯୁବତୀଙ୍କର କ୍ଷତାକ୍ତ କରି ଦୁଇଜଣଙ୍କୁ ହତ୍ୟା କରିଥିବାର ସାଇକୋ ପ୍ରେମିକ ହତ୍ୟା କରିଥିବାର ଅଭିଯୋଗ ଏବେ ସାମ୍ନାକୁ ଆସୁଛି। ତେବେ ପୁରା ଘଟଣା କ'ଣ ଥିଲା ଆସନ୍ତୁ ଦେଖିବା। ତ୍ରିକୋଣୀୟ ପ୍ରେମର ପରିଣାମ ଡବଲ ମର୍ଡର, ଅତ୍ୟନ୍ତ ବିଭତ୍ସ, ଅମାନୁଷିକ ଓ ହୃଦୟ ବିଦାରକ। ପ୍ରେମିକର ଗୁପ୍ତାଙ୍ଗକୁ କାଟିବା ସହ ପ୍ରେମିକାର ଯୌନାଙ୍ଗକୁ କ୍ଷତାକ୍ତ କରି ଉଭୟ ପ୍ରେମୀ ଯୁଗଳଙ୍କୁ ହତ୍ୟା କରିଛି ସାଇକୋ ପ୍ରେମିକ। ରାଜନଗରର ଚନ୍ଦନନଗର ପଞ୍ଚାୟତର ଦେଉଳି ଗାଁର ନିର୍ମଳ ମହାନ୍ତିଙ୍କ ଝିଅ ଇପ୍ସିତା, ଘର ପାଖ କାଳନ୍ଦି ପାତ୍ରଙ୍କ ପୁଅ ପ୍ରଶାନ୍ତ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ। ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆଗକୁ ବଢ଼ିଥିଲା, କିନ୍ତୁ କଲେ ଯିବା ଆସିବା ସମୟରେ ଇପ୍ସିତାଙ୍କୁ ଫଲୋ କରି ମନେ ମନେ ଭଲ ପାଇ ବସିଲା ସାଇକୋ ପ୍ରେମିକ। ପ୍ରଶାନ୍ତ ସହ ବୁଲାବୁଲି କରୁଥିବାର ଦେଖି ଇପ୍ସିତାକୁ ହତ୍ୟା ଧମକ ଦେଇଥିଲା ସାଇକୋ ପ୍ରେମିକ। ଏନେଇ ଇପ୍ସିତା ଥାନାରେ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ ଘଟଣାକୁ ଗୁରୁତର ସହକାରେ ଗ୍ରହଣ କରିନଥିଲା ରାଜନଗର ପୋଲିସ। ଫଳସ୍ୱରୂପ କିଛି ଦିନ ପରେ ରାଜନଗର ପେଣ୍ଠ ସାମୁଦ୍ରିକ ବେଳାଭୂମି କୂଳରେ ମିଳିଲା ଦୁଇ ଦୁଇଟି ମୃତଦେହ। ରାଜନଗର ବନ ବିଭାଗର ପାଟ୍ରୋଲିଂ ବେଳେ ମୃତଦେହକୁ ଦେଖି ବନ କର୍ମଚାରୀ ରାଜନଗର ପୁଲିସକୁ ସୂଚନା ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ଆଇଆଇସି ତପନ ନାୟକ ନେତୃତ୍ୱରେ ରାଜନଗର ପୁଲିସର ଏକ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଶନିବାର ଉଭୟ ପରିବାର ସଦସ୍ୟଙ୍କ ସମେତ ଗ୍ରାମବାସୀ ରାଜନଗର ଗୁପ୍ତି ରାସ୍ତାର ରାଜନଗର ବ୍ରିଜ୍ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ପଟାମୁଣ୍ଡି ଓମେନ୍ସ କଲେଜରେ ସେ ପ୍ଲସ୍ ଟୁ କରୁଥିଲା ହଷ୍ଟେଲରେ ରହି। କରୋନା ହେବା ପୂର୍ବରୁ ହେଲା ଯେମିତି ହଷ୍ଟେଲ ବନ୍ଦ ହେଇଗଲା, ସେ ଆସି ତା ମାମୁଁ ଘରେ ରହିଲା। ସେତିକି ଜାଣିଥିଲୁ ଯେ ପଛରେ ପୁଣି ଜାଣିଲୁ ଯେ ସେ କ୍ଲାସ୍ କରୁଛି, ରାଜନଗରରେ କ୍ଲାସ୍ କରୁଛି, ପରୀକ୍ଷା ଦେବ, ଆସିକି ଓମେନ୍ସ କଲେଜରେ ପରୀକ୍ଷା ଦେବ ଜାଣିଲୁ। ହଠାତ୍ ଜାଣିଲୁ ମାରି ଦେଇଛନ୍ତି ବୋଲି ଶୁଣିଲୁ ଆମେ ସମସ୍ତେ। ଶୁଣିକିରି ଏଇ ଆସିଲା ବେଳକୁ ଏଇ ଘଟଣା ଯେ ହେଇଛି ତାକୁ ମାରି ଦେଇଛନ୍ତି, ଆମେ ସେଇଟା ଚାହୁଁଛୁ ଗୋଟେ ନ୍ୟାୟ ଆଉ। ଘଟଣା ଆଜ୍ଞା, ବୁଧବାରଠୁ ଆମର ମୋ ଭାଇ ମିସିଂ ଥିଲା। ମିସିଂ ପରେ ଆମେ ଆସି ମିସିଂ କମ୍ପ୍ଲେନ୍, ସେ ଯେହେତୁ ନୟାପଲ୍ଲୀ ଆସିଥିଲେ ଆମେ ନୟାପଲ୍ଲୀ ମିସିଂ କେସ୍ଟା ଦେଇଥିଲୁ। ସେ ଏଠିକି ଆମ ରାଜନଗର ଫରୱାର୍ଡ଼ କରିଥିଲେ, କିନ୍ତୁ ରାଜନଗର ସେମିତି କିଛି ଆଟେମ୍ ନେଲେନି। ସିଏ ବି ଆମକୁ କଲ୍ ଟ୍ରେସ୍ କରି ଆମକୁ ଦେଇଥିଲେ। ଆମ ଲାଷ୍ଟ ଲୋକେସନ୍ ସୋ କରିଥିଲା ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ ପାଖରେ। ତ ତା'ପରେ ଆମେ ଏକଥା ଏବେ କହିଲୁ, ସେ ବି ସେମିତି କିଛି ଆକ୍ସନ୍ ନେଲେନି, ଯେଉଁଥିପାଇଁକି ଆଜି ମୋର ଭାଇ ମରିଗଲା। ଇଆଡ଼େ ଯଦି ସେ ସେଇଦିନ କିଛି ଆଟେମ୍ ନେଇଥାନ୍ତେ,
ହୁଏତ ସେଇ ଜାଗାରେ ବହୁତ କିଛି ସି ସି ଟିଭି ଅଛି, କାହିଁକିନା ସେ ଏଇପଟ ପୋଲପଟେ ଯାଇଛି, ଲାଷ୍ଟ ତା'ର କଲ୍ ସୁଇଚ୍ ଅଫ୍ କରିଛି ଆମର ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ପାଖରେ। ଦାୟୀ ତ ଆମେ ସସ୍ପେକ୍ଟ ନାଁଟା ସେଥିରେ ମେନ୍ସନ୍ ଅଛି, ଆମର ଦାବି ଅଛି ପୋଷ୍ଟମର୍ଟମ୍ ସରିଲା, ପୋଷ୍ଟମର୍ଟମ୍ ସରିବା ପରେ ଆମେ ବଡ଼ିକି ନେଇ ତା'ର ଅନ୍ତିମକ୍ରିୟା କରିବା ଭିତରେ ଯେମିତି ଦୋଷୀ ଦଣ୍ଡ ପାଇବା ଦରକାର, ଦୋଷୀକୁ ପୋଲିସ ଆରେଷ୍ଟ କରିବା ଦରକାର। ପୂର୍ବରୁ ଫୋନ୍ ଯୋଗେ ଧମକ ଆସୁଥିବା କଥା ଅଭିଯୋଗ କରିଥିଲେ ତାଙ୍କ ପରିବାର, କିନ୍ତୁ ପୋଲିସ ସେ ଘଟଣାକୁ ଅତ୍ୟନ୍ତ ହାଲୁକା ଭାବେ ନେଇଥିଲା, ଫଳସ୍ୱରୂପ ସାଇକୋ ପ୍ରେମିକ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟାଇ ପାରିଲା ବୋଲି ଚର୍ଚ୍ଚା ହେଉଛି। ରାସ୍ତାରୋକ ସମୟରେ ଖୁବ୍ ଶୀଘ୍ର ଦୋଷୀଙ୍କୁ ଧରାଯିବ ବୋଲି କହିଛନ୍ତି ଏସ୍ଡିପିଓ। ଉଭୟଙ୍କ ପରିଚିତ ବ୍ୟକ୍ତିଙ୍କ ମଧ୍ୟରୁ କେହି ନୁହେଁ ତ? ହତ୍ୟା ଧମକ ଆସିଥିବା ଟେଲିଫୋନ୍ ନମ୍ବର କାହାର? ଫୋନ୍ ନମ୍ବର ପୁଲିସ ଯାଞ୍ଚ କରିଛି ନା ନାହିଁ? ଅଭିଯୋଗ ପରେ ପୋଲିସ ଯଦି ଟିକିଏ ସାବଧାନତା ଅବଲମ୍ବନ କରିଥାନ୍ତା, ଏ ଘଟଣା ସମ୍ପର୍କରେ ଖୋଳତାଡ଼ କରିଥାନ୍ତା, ହୁଏତ ଆଜି ଦୁଇଟି ଜୀବନ ଅକାଳରେ ଯାଇନଥାନ୍ତା। ସାଇକୋ ପ୍ରେମିକର ସାଇକୋ ରୀତି ପାଇଁ ଦୁଇଟି ଜୀବନ ବେଳାଭୂମିରେ ଟଳି ପଡ଼ିଲା। ତେବେ ପୋଲିସ ଏବେ ତଦନ୍ତ କରୁଛି, ପ୍ରକୃତରେ ଏହା ପଛରେ ସାଇକୋ ପ୍ରେମିକର ହାତ ନା ଏହା ପଛରେ ଆଉ କିଏ ଅଛନ୍ତି? ଯଦି ସାଇକୋ ପ୍ରେମିକ ଅଛି, ତା ସହିତ ଆଉ କିଏ କିଏ ଥିଲେ, ଏକଥା ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। ଯିବା ପରବର୍ତ୍ତୀ ଖବର। ବୁଲେଟ୍ରେ ଆସୁଛନ୍ତି, ଗାଡ଼ି ଚୋରି କରି ନେଉଛନ୍ତି, ବୁଲେଟ୍ ପରେ ଏବେ ରାଜଧାନୀରେ ପଲ୍ସର ଗ୍ୟାଙ୍ଗ। କିଛିଦିନ ପୂର୍ବରୁ ବୁଲେଟ୍ ଗ୍ୟାଙ୍ଗ ଦେଖାଯାଉଥିଲା, ଯେଉଁଥିରେ ସିସିଟିଭିରେ ପୁରା ସ୍ପଷ୍ଟ ଭାବରେ ଦେଖାଯାଉଥିଲା ବୁଲେଟ୍ରେ ତିନି ଜଣ ଆସୁଛନ୍ତି, ବୋଲେରୋ ଚୋରି କରି ଫେରାର ହୋଇଯାଉଛନ୍ତି। କିନ୍ତୁ ଏବେ ମାସେ ପୁରିନି, ରାଜଧାନୀରୁ ପାଖାପାଖି ଗାୟବ ହେଲାଣି 7ରୁ ଅଧିକ ଗାଡ଼ି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ବୁଲେଟ୍ ପରେ ଏବେ ପଲ୍ସର ଗ୍ୟାଙ୍ଗ। ପଲ୍ସରରେ ତିନି ଯୁବକ ଆସୁଛନ୍ତି, ଜଣେ ଗାଡ଼ି ଷ୍ଟାର୍ଟରେ ରଖୁଛି, ଆଉ ଦୁଇ ଜଣ ଗାଡ଼ି ଚୋରି କରିବାର ଫଣ୍ଡା ଆପଣାଉଛନ୍ତି। ତେବେ ପୁରା ଘଟଣା ସହ ସିସିଟିଭିର ଫୁଟେଜ୍ ଦେଖନ୍ତୁ। ବୁଲେଟ୍ ପରେ ଏବେ ପଲ୍ସର ଗ୍ୟାଙ୍ଗ। ପୋଲିସ ପେଟ୍ରୋଲିଂକୁ ଚକମା ଦେଇ ଥାନା ପଛପଟୁ ଗାଡ଼ି ଚୋରି କରି ନେଉଛନ୍ତି ଚୋର। କେବଳ ଏପ୍ରିଲ ମାସରେ ରାଜଧାନୀରୁ 7ରୁ ଅଧିକ ଚାରିଚକିଆ ଗାଡ଼ି ଚୋରି କଲେଣି ଏହି ଗ୍ୟାଙ୍ଗ। ବୁଲେଟ୍ ଓ ପଲ୍ସରରେ ଆସୁଛନ୍ତି, ଚାରିଚକିଆ ଗାଡ଼ି ଚୋରି କରି ଫେରାର ହୋଇଯାଉଛନ୍ତି। ବୋଲେର ପରେ ଏବେ ରାତି ଅଧରେ ପିକଅପ୍ ଭ୍ୟାନ୍ ଚୋରି କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି, ଆଉ ପଲ୍ସର ଗ୍ୟାଙ୍ଗର ପୁରା କଳାକାରନାମା ସିସିଟିଭିରେ କଏଦ ହୋଇଛି। ତେବେ ଦେଖନ୍ତୁ ଏହି ସିସିଟିଭି ଭିଜୁଆଲ। ଖଣ୍ଡଗିରି ଥାନା ପଛପଟ ଜାଗମରା ଅଞ୍ଚଳରେ ବାରଭୁଜା ଟେଣ୍ଟ ହାଉସ୍ ସାମ୍ନାରେ ଛିଡ଼ା ହୋଇଥିଲା ଡାଲା ପିକଅପ୍ ଭ୍ୟାନ୍। ତିନି ଯୁବକ ଏକ ପଲ୍ସରରେ ଆସୁଛନ୍ତି ଏବଂ ଭଲ ଭାବେ ଘଟଣାସ୍ଥଳକୁ ଅନୁଧ୍ୟାନ କରୁଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଗାଡ଼ି ଷ୍ଟାର୍ଟରେ ରଖି ଚତୁଃପାର୍ଶ୍ୱ ଉପରେ ନଜର ରଖିଛି, ଅନ୍ୟ ଦୁଇ ଜଣ ପ୍ରଥମେ ଗାଡ଼ି ଡୋର୍କୁ ବେଣ୍ଡ କରି ଡୋର୍ ଲକ୍କୁ ଅନ୍ଲକ୍ କରୁଛନ୍ତି, ପରେ ମାଷ୍ଟର କିରେ ଗାଡ଼ି ଷ୍ଟାର୍ଟ କରିବା ପରେ ତିନି ଗାଡ଼ି ଚୋର ଫେରାର ହୋଇଯାଉଛନ୍ତି। ତେବେ ପଲ୍ସର ଗ୍ୟାଙ୍ଗର ପୁରା କଳାକାରନାମା କ'ଣ ଥିଲା ଶୁଣନ୍ତୁ। ଡୋର୍କୁ ବ୍ୟାଙ୍କ କରିଦେଲେ, ବ୍ୟାଙ୍କ କରିଦେବା ପରେ ତା ହାତ ଭିତରକୁ ଦେଇକି ଲକ୍ ପେ ଖୋଲିଦେଲେ, ତାପରେ ଗୋଟେ ତା ଭିତରେ ବହୁତ ସମୟରେ ସେମାନେ ଚାବିରେ ଖୋଲିବାକୁ ଚେଷ୍ଟା କଲେ, କିନ୍ତୁ କୌଣସି ଚାବିରେ ତାଙ୍କର ଖୋଲିଲାନି। ସେମାନେ ତା'ପରେ କ'ଣ କଲେ ନା ତାଙ୍କ ସାଙ୍ଗରେ କିଛି ମାର୍କୁଲ ପେସ୍କସ୍ ଏମିତି କିଛି ମାନେ ଭାଙ୍ଗିବା ପାଇଁ ଜିନିଷ ଆଣିଥିଲେ, ସେଇ ଜିନିଷରେ ସେମାନେ ମାର୍କୁଲେ ଭାଙ୍ଗିଦେଲେ, ଲକ୍ଟିକୁ ଭାଙ୍ଗିଦେଲେ। ଭାଙ୍ଗିଦେବାର ଗୋଟେ ସଠିକ୍ ସମୟ ସେମାନେ ଏଠି ଗାଡ଼ିଟିକୁ ନେଇଗଲେ। ସେଇ ସମୟରେ ଆମର ଉପରେ ରହୁଛି ଯେଉଁ ରହୁଛନ୍ତି ସେ ସାଙ୍ଗ ଜଣେ ମୋତେ ଫୋନ୍ କଲେ, 100କୁ କଲ୍ କରିବାକୁ କହିଲେ, 100କୁ ମୁଁ କଲ୍ କରିକି ଆମର ଗାଡ଼ିର ଡିଟେଲ୍ସ ସମସ୍ତ ଦେଲି। ଯଦି ସେମାନେ ଚାହିଁଥାନ୍ତେ ବି ଆମର ଯଦି କମାଣ୍ଡ ଥାନା କି ଜଟଣୀର ଥାନାକୁ ଇନଫର୍ମ କରିକି ସାଙ୍ଗେ ସାଙ୍ଗେ ଯଦି ଚାହିଁଥାନ୍ତେ ସେମାନେ ରାସ୍ତା ବନ୍ଦ କରିଦେଲେ ଗାଡ଼ିକୁ ବେଶୀ ଦୂର ଯାଇପାରିବେ। ଚୋରି ଗାଡ଼ିଗୁଡ଼ିକୁ ସାଧାରଣତଃ ଗଞ୍ଜେଇ ଚାଲାଣ, ଗୋଚାଲାଣ ସହ ବିଭିନ୍ନ ଅପରାଧିକ କାର୍ଯ୍ୟରେ ହିଁ ବ୍ୟବହାର କରାଯାଉଛି। ବର୍ଷକୁ ପ୍ରାୟ 60ରୁ ଅଧିକ ଫୋର୍ ହ୍ୱିଲର ରାଜଧାନୀରୁ ହିଁ ଚୋରି ହେଉଥିବା ବେଳେ ଡିସିପି କହିଛନ୍ତି ବିଭିନ୍ନ ସମୟରେ ଅନେକ ଚୋରା ଗାଡ଼ି ମଧ୍ୟ ରିକଭରି ହେଉଛି। ଫୋର୍ ହ୍ୱିଲର ଥେଫ୍ଟ ଆମ ପାଇଁ ଏକ ଆହ୍ୱାନ ଅଛି, ଆମେ ତାକୁ
ଯେତିକି ବି ଥେଫ୍ଟ ହେଇଛି ଲାଷ୍ଟ 6-7 ମନ୍ଥରେ ସବୁଗୁଡ଼ାକ ଆନାଲିସିସ୍ କରୁଛେ, ତା ଉପରେ ବିଶେଷ ଧ୍ୟାନ ଦେଇଛେ। ଯେମିତି ମୁଁ ଆଗରୁ ମଧ୍ୟ କହିଥିଲି, ଆମେ ପ୍ରପର୍ଟି ଅଫେନ୍ସ ଇନ୍ଭେଷ୍ଟିଗେସନ୍ ପାଇଁ ଥାନାରେ ପ୍ରତ୍ୟେକ ଥାନାରେ ଏକ ସ୍ୱତନ୍ତ୍ର ୟୁନିଟ୍ ଗଠନ କରାହେଇଛି, ଯେଉଁମାନେ କି କେବଳ ପ୍ରପର୍ଟି ଅଫେନ୍ସ ଇନ୍ଭେଷ୍ଟିଗେସନ୍, ତାଙ୍କ କ୍ରିମିନାଲମାନଙ୍କ ଉପରେ ନଜର ରଖିବା, ସର୍ଭେଲାନ୍ସ ରଖିବା ଇତ୍ୟାଦି କାମରେ ନିୟୋଜିତ ହେଉଛନ୍ତି। ଜେନେରାଲି ଚୋରି ଯେଉଁ କରୁଛନ୍ତି ସେମାନେ ଆମେ ଦେଖିଛୁ, ତାଙ୍କୁ ବେନିୟମ କାମରେ ବ୍ୟବହାର କରିବା ପାଇଁ ଚୋରିର କିଛି ମାତ୍ରାରେ ସେମାନେ କରିଥାନ୍ତି। ଗାଈ ଚାଲାଣ ହେଉ କି ଗଞ୍ଜେଇ ଚାଲାଣ ହେଉ ଇତ୍ୟାଦିରେ ମଧ୍ୟ ପରବର୍ତ୍ତୀ ସମୟରେ ଚୋରି କେସ୍ରେ ଯେଉଁ ଗାଡ଼ି ଚୋରି ହୋଇଛି ସେଇ ଗାଡ଼ି ପରେ ରିକଭରି ହେବାର ଆଗରୁ ମଧ୍ୟ ନଜର ରହିଛି। ନିର୍ଦ୍ଦିଷ୍ଟ ଗ୍ୟାଙ୍ଗର ଚୋର ଗାଡ଼ି ଚୋରି କରୁଥିବା ବେଳେ ସିସିଟିଭି ଭିଜୁଆଲ ପୋଲିସ ପାଖରେ ଅଛି। ବୁଲେଟ୍ ଓ ପଲ୍ସର ଗ୍ୟାଙ୍ଗର ରୁଟ୍ ବି ପୋଲିସକୁ ଭଲ ଭାବେ ଜଣା ଅଛି। ତେବେ ଏହି ଗ୍ୟାଙ୍ଗ ଦେଉଥିବା ଚକମା ଆଗରେ ପୋଲିସର ଷ୍ଟ୍ରାଟେଜି ପୁରା ଫେଲ୍ ମାରୁଛି। ତେବେ ପୁଣି ଥରେ ଗାଡ଼ି ଚୋରି କରି ପୋଲିସକୁ ଚେକ୍ ଦେବା ପାଇଁ ଅପେକ୍ଷା କରିଥିବା ଚୋରଙ୍କୁ ପୋଲିସ ଚୋରି କରିବା ପୂର୍ବରୁ ଧରିପାରୁଛି କି ନାହିଁ ତାକୁ ହିଁ ଅପେକ୍ଷା। ଥାନା ପଛପଟୁ ଗାଡ଼ି ଚୋରି କରି ନେଉଛନ୍ତି ବୁଲେଟ୍ ଓ ପଲ୍ସର ଗ୍ୟାଙ୍ଗ। ତେବେ ଏ ବୁଲେଟ୍ ପଲ୍ସର ଗ୍ୟାଙ୍ଗରେ ଆସି ଚାରିଚକିଆ ଲୁଟୁଥିବା ଚୋରଙ୍କ ପାଖରେ ପୋଲିସ କେବେ ପହଞ୍ଚିବ ତାକୁ ହିଁ ଅପେକ୍ଷା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଥାନା ଭିତରେ ନାଗିନ୍ ଡ୍ୟାନ୍ସର ଦୃଶ୍ୟ ଆପଣ ଦେଖିଛନ୍ତି, ଅନେକ ଖବର ମଧ୍ୟ ଏ ସମ୍ପର୍କରେ ପାଇଛନ୍ତି। କିନ୍ତୁ ଏ ଘଟଣାରେ କେବଳ ଜଣେ ଏସ୍ଆଇଙ୍କୁ ନିଲମ୍ବନ କରିବା ସହିତ ପୁରା ଚୁପ୍ ବସି ପଡ଼ିଛି ଯାଜପୁର ପୋଲିସ। ପାଣିକୋଇଲି ଥାନାରେ ନାଚ ନାଚ ନାଗିନ୍ ଡ୍ୟାନ୍ସ ତାଳରେ ଆଇଆଇସିଙ୍କଠୁ ଆରମ୍ଭ କରି ହୋମଗାର୍ଡ଼ଙ୍କ ପର୍ଯ୍ୟନ୍ତ ସମସ୍ତେ ନାଚରେ ମସଗୁଲ ଥିଲେ ଏବଂ ଜଣେ ମହିଳା କର୍ମଚାରୀଙ୍କ ଅଣ୍ଟା ଧରି ନାଚୁଥିବାର ଦୃଶ୍ୟ ମଧ୍ୟ ଭାଇରାଲ୍ ହେଉଥିଲା। ଏ ସବୁ ଭିତରେ ଆଇଆଇସି ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ତେବେ ଏସ୍ପିଙ୍କୁ ବଡ଼ ପ୍ରଶ୍ନ, ଯଦି ଜଣେ ଏସ୍ଆଇ ନିଲମ୍ବନ ହେଲେ ତାହେଲେ ଆଇଆଇସି କାହିଁକି ନୁହଁ? ଭୁଲ ଜଣେ କଲେ ଭୁଲ, ସମସ୍ତେ କଲେ ଭୁଲ, ଭୁଲ ଯିଏ କରୁଛି ସିଏ ଯେତିକି ଦୋଷୀ ନୁହଁ, ଭୁଲକୁ ପ୍ରଶ୍ରୟ ଦେଉଥିବା ଲୋକ ହିଁ ଦୋଷୀ। ଦେଖିବା ରିପୋର୍ଟ ଥାନାରେ ଯୋଉ ଡ୍ୟାନ୍ସ ଇଏ ଜଣେ ଆଇଆଇସିଙ୍କି ସାର୍ ସସ୍ପେଣ୍ଡ କରାଯାଇଛି, ଆଉ କାର ଥାନାରେ ନାଗିନ୍ ଡ୍ୟାନ୍ସ ପୋଲିସ ପୋଷାକରେ ଥାନା ଭିତରେ ଖେଳିଲେ ରଙ୍ଗ। କେବଳ ରଙ୍ଗ ଖେଳିଲେ ନାହିଁ, ବରଂ ରଙ୍ଗିଲା ନାଚରେ ମସଗୁଲ ଆଇଆଇସି ବାବୁ। ସାଥୀ ଷ୍ଟାଫ ମାନଙ୍କୁ ଧରି ନାଚିଲେ ନାଗିନ୍ ଡ୍ୟାନ୍ସ। ଯାଜପୁର ପୋଲିସର ଏପରି ମତୱାଲା ଡ୍ୟାନ୍ସ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଲା, ଆଉ ବଦନାମ ହେଲେ ପିଆର୍ ରାହୁଲ। ହେଲେ ତଳିଆ କର୍ମଚାରୀଙ୍କ ବିରୋଧରେ ଆକ୍ସନ ନେଇ ହାତ ଟେକିଦେଲା ପୋଲିସ ବିଭାଗ। ଆଉ ଏହି ଦୃଶ୍ୟ ଦେଖନ୍ତୁ, ଥାନାରେ ମତୱାଲା ନାଚରେ ରଙ୍ଗୀନ ହେଉଥିବା ଆଇଆଇସି ବାବୁଙ୍କ ଅବସ୍ଥା। ଏକ ଦୁର୍ଘଟଣାସ୍ଥଳରେ ଆଇଆଇସି ବାବୁଙ୍କୁ ଦେଖି କେମିତି ଲୋକ ଘେରୁଛନ୍ତି ନଜର ପକାନ୍ତୁ। ଲୋକଙ୍କ ରାଗ ପଞ୍ଚମରେ। ଜଣେ ଥାନା ବାବୁ ଯେପରି ଭାବେ ମହିଳା କର୍ମଚାରୀଙ୍କ ସହ ଥାନା ଭିତରେ ନାଚିଲେ ଏହାକୁ ନାପସନ୍ଦ କରିଛନ୍ତି ଲୋକେ, ଆଉ ଆଇଆଇସି ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। କେବଳ ଦାବି କରିନାହାନ୍ତି, ବରଂ ପୋଲିସ ଅଧିକାରୀଙ୍କୁ ଚଲାଇ ଚଲାଇ ଆସୁଛନ୍ତି। ଏହି ଦୃଶ୍ୟ ଉପରେ ଆଉ ଥରେ ନଜର ପକାନ୍ତୁ, କେମିତି ଶହ ଶହ ଲୋକେ ବର୍ଷୁଛନ୍ତି ଆଇଆଇସିଙ୍କ ଉପରେ। ମତୱାଲା ଡ୍ୟାନ୍ସରେ ନାଚିଲେ ଥାନାର ଥାନା ବାବୁ, ସହଯୋଗ କଲେ ଥାନାର ସମସ୍ତ କର୍ମଚାରୀ। ହେଲେ ଜଣଙ୍କ ବିରୋଧରେ କାହିଁକି ହେଲା କାର୍ଯ୍ୟାନୁଷ୍ଠାନ? ତୁରନ୍ତ ଆକ୍ସନ ନେବେ କି ଏସ୍ପି ପିଆର୍ ରାହୁଲ? ସରକାରଙ୍କ ନିୟମ, ହୋଲି ଖେଳନ୍ତୁ ଘରେ ରୁହନ୍ତୁ। ଯଦି ହୋଲି କିଏ ଖେଳୁଛନ୍ତି ତାହେଲେ ଘରେ ରହି ଖେଳନ୍ତୁ, ପାଞ୍ଚରୁ ଅଧିକ ଲୋକ ଭିଡ଼ ଜମାନ୍ତୁ ନାହିଁ। ତା ଭିତରେ ଜଣେ ଦାୟିତ୍ୱ କର୍ତ୍ତବ୍ୟବାନ ପୋଲିସ ଅଫିସର ଥାନା ଭିତରେ ହୋଲି ଖେଳିବା କେତେଦୂର ଯଥାର୍ଥ, ଏକଥା ଡିଜି ପୋଲିସ ଜନସାଧାରଣଙ୍କୁ ଉତ୍ତର ଦେବେ କି? ଏମିତି ଅନେକ ପ୍ରଶ୍ନ ଏବେ ପୋଲିସ ପ୍ରଶାସନ ଉପରେ ଉଠୁଛି, ଯେଉଁଠି ପୋଲିସର ଅପାରଗତା, ଦାୟିତ୍ୱହୀନତା ଏବଂ କର୍ତ୍ତବ୍ୟପରାୟଣ ଉପରେ ମଧ୍ୟ ପ୍ରଶ୍ନ ଉଠିଲାଣି। କିଭଳି ଭାବରେ ପୋଲିସ ଏଭଳି ଆଚରଣ ଉଚ୍ଚାରଣ କରୁଛି ଯେଉଁଠି ଲୋକେ ପୋଲିସକୁ ବି ମାନିବା ପାଇଁ ପ୍ରସ୍ତୁତ ନୁହେଁ। ତେବେ ଆଜି ସମୟ ସରିଛି, କ୍ରାଇମ୍ ବକ୍ସକୁ ଏଇଟ୍ ରଖୁଛୁ। ନମସ୍କାର।